ଏଠିକୁ କଣ ପାଇଁ ଆସିଛନ୍ତି? ଆମେ ସେମାନଙ୍କୁ ଅଲଗା କରିବାକୁ ଆସିଛୁ। କାହିଁକି ସେମାନଙ୍କୁ ଅଲଗା କରିବାକୁ ବାହାରିଛନ୍ତି? କେତେ ଖୁସିରେ ଅଛନ୍ତି ସେମାନେ? ଏକାଠି ରହିଲେ ସେମାନେ ବେଶୀ ଦିନ ବଞ୍ଚି ପାରିବେନି। କିନ୍ତୁ ସେମାନେ ଅଲଗା ହେଇଗଲେ ଅତି ଶୀଘ୍ର ମରିଯିବେ। ସେମାନେ ଏକାଠି ରହିଲେ ଆପଣମାନଙ୍କର ଲାଭ। କ୍ଷତି ବି ତ କିଛି ହଉନି। ସେମାନେ ଏକାଠି ରହିଲେ ଆପଣମାନଙ୍କର ମହତ୍ତ୍ୱ ବଢିବନି। ସେମାନଙ୍କର ମହତ୍ତ୍ୱ ବଢିବ। ଆଉ ସେମାନଙ୍କୁ ଅଲଗା କରିଦେଲେ ଆମର ମହତ୍ତ୍ୱ ବଢିବ। ସେମାନଙ୍କୁ ଅଲଗା କଲେ ହିଁ ଆପଣମାନେ ସେମାନଙ୍କ ଉପରେ ଶାସନ କରିପାରିବେ, ନହେଲେ ଏମିତି ସ୍ନେହ ହିଁ କରୁଥିବେ। ଏଥର କୁହନ୍ତୁ ଆପଣମାନେ ନିମ ହୋଇ ରହିବେ ନା ମୁଖ୍ୟ ହୋଇକି ରହିବେ? କାହିଁକି ଆପଣମାନେ କଥା ସୃଷ୍ଟି କରୁଛନ୍ତି? ସ୍ନେହ, ପ୍ରେମ, ମମତାରେ ବନ୍ଧା ସେ ଶରୀରକୁ ଆମେ ଅଲଗା କରିବାକୁ ଚାହୁଁନୁ। ଈର୍ଷା, ଘୃଣା, ଲୋଭ, ଗର୍ବ, ଅହଙ୍କାର ଏସବୁ ଜୀବନ ମାନଙ୍କ ମଧ୍ୟରେ ସେମାନେ କେତେ ଦିନ ଏକାଠି ରହିପାରିବେ?